ମୁଁ ଡକ୍ଟର ପ୍ରକାଶ ମହାନ୍ତି, ବ୍ଲକ ଭେଟେନାରୀ ଅଫିସର, ଉମରକୋଟ। ବର୍ତ୍ତମାନ ଆମେ ଓପ୍ସା ନବରଙ୍ଗପୁର ତରଫରୁ ଗତ 18 ତାରିଖରୁ ଆପଣଙ୍କର ସାମୂହିକ ଛୁଟି ନେଇକି ସିଡିପିଓ ଅଫିସରେ ଆପଣ ଧାରଣାରେ ବସିଛୁ। ଆମର ମୁଖ୍ୟତଃ ଚାରିଟା ଦାବି ଉପସ୍ଥାପନ କରାଯାଇଛି। ସେଥିମଧ୍ୟରୁ ଆମର ପ୍ରଥମ ଦାବି ହେଉଛି, ଆପଣଙ୍କର ଚାଷୀମାନଙ୍କୁ ଆମେ ନିଃଶୁଳ୍କ ସେବା 24 ଘଣ୍ଟିଆ 7 ଦିନ ପାଇଁ, ସପ୍ତାହକୁ 7 ଦିନ କେମିତି ଆମେ ଦେଇପାରିବୁ, ସେ ବିଷୟରେ ପ୍ରଥମ ଦାବି ରଖିଛୁ। କାହିଁକିନା ଯେଉଁ ଚାଷୀମାନଙ୍କ ପାଇଁ ଆମେ ସେବା କରୁଛୁ, ସେମାନଙ୍କଠାରୁ ଆମେ ଅଫ୍ ଟାଇମ୍ରେ, ଆମର ଯେତେବେଳେ ହସ୍ପିଟାଲ ଟାଇମ୍ରେ ତାଙ୍କର ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେଉଛୁ, ତା ପାଇଁ ଆମେ ଆମର ଚାର୍ଜେସ୍, ଆମେ ଆମ ଷ୍ଟାଫ୍ ସମସ୍ତେ ଚାର୍ଜେସ୍ ଗ୍ରହଣ କରୁଛନ୍ତି। କିନ୍ତୁ ଚାଷୀମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଯଦି ଆମକୁ ନନ୍ ପ୍ରାକ୍ଟିସ୍ ଆଲାଉନ୍ସ ଗଭର୍ଣ୍ଣମେଣ୍ଟ ଦେବେ, ତାହେଲେ ଆମେ ଚାଷୀମାନଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ବି ଆପଣଙ୍କର ତାଙ୍କଠାରୁ କିଛି ଚାର୍ଜେସ୍ ନ ନେଇ ନିଃଶୁଳ୍କ ଭାବରେ ତାଙ୍କର ସେବା ପ୍ରଦାନ କରିବୁ। ତା ସହିତ ଆମର ଯେତେ ଆପଣଙ୍କର ଆନୋମାଲି ରହିଛି ଆମ ଡିପାର୍ଟମେଣ୍ଟରେ, ଆପଣଙ୍କୁ ଆମକୁ ସମସ୍ତ ପ୍ରକାର ମେଡ଼ିସିନ ସପ୍ଲାଏ କରାଯାଉ କି ହସ୍ପିଟାଲରେ ଯେତେ ପ୍ରକାର ସୁବିଧା, ଆପଣଙ୍କର ଲାଟେଷ୍ଟ ଡାଇଗ୍ନୋଷ୍ଟିକ୍ ଟୁଲ୍ସଠୁ ଆରମ୍ଭ କରିକି ଆପଣଙ୍କର ଲାବୋରେଟୋରୀ ରିଏଜେଣ୍ଟଠୁ ଆରମ୍ଭ କରି ଯେତେ ଜିନିଷ ଅଛି ସବୁ, ଯେମିତି ମେଡ଼ିକାଲରେ ଯେମିତି ଫାସିଲିଟି ଆଜି ଡେଟ୍ରେ ମିଳୁଛି, ସେମିତି ଆମର ଚାଷୀମାନଙ୍କର ଡିମାଣ୍ଡ ବି ରହୁଛି, କିନ୍ତୁ ଆମେ ତାକୁ ଯୋଗାଇ ପାରୁନୁ। ତାକୁ ବି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ସେସବୁ ଦିଅନ୍ତୁ। ତା ସହିତ ଆମର ଡିପାର୍ଟମେଣ୍ଟରେ ଯେଉଁ ଆନୋମାଲି ରହିଛି, ସେ ଆନୋମାଲି ଭିତରେ ଆମର ଡିପାର୍ଟମେଣ୍ଟରେ ଯେଉଁ ଏଣ୍ଟ୍ରି ଗ୍ରେଡ଼ରେ, ଆପଣଙ୍କର ଗ୍ରେଡ଼ ଏରେ ଆପଣଙ୍କର ଆମେ ମାନେ ଜଏନ୍ କରୁଛୁ, ଦୀର୍ଘ 20 ବର୍ଷ ଚାକିରି କରିକି ବି ସେଇ ଗ୍ରେଡ଼ରେ ଆମେ ମାନେ ରହୁଛୁ। ସେଥିପାଇଁ 75% ଆପଣଙ୍କର କ୍ୟାଡର ଯେଉଁ ଅଛି, ସେଇ ମୂଳ କ୍ୟାଡରରେ ରହିଯାଇଛି। ଆମେମାନେ ପ୍ରମୋସନ୍ ଆମର ଆଭିନ୍ୟୁ ରହୁନି। ସେଥିପାଇଁ ଆମର କାମ କରିବା ପାଇଁ ବି ସ୍ପୃହା ଧୀରେ ଧୀରେ କମିଯାଉଛି। ସେଥିପାଇଁ ଆମେ ଡିଏସିପି ଆପଣଙ୍କର ଡିମାଣ୍ଡ କରୁଛୁ। ସେ ଡିଏସିପି ହେଲେ ଆପଣଙ୍କର ଆମର ଟାଇମ୍ ଟୁ ଟାଇମ୍ ଆମର ସ୍କେଲ୍ ପରିବର୍ତ୍ତନ ହେବ ଆଉ ପ୍ରମୋସନ୍ ମିଳିବ, ସୋ that ଆମର ସ୍ପୃହା ବଢ଼ିବ କାମ କରିବା ପାଇଁ। ତା ସହିତ ଆପଣଙ୍କର ହେବା ନିହାତି ଦରକାର। ଆମର ଯେଉଁ ଅଫିସରମାନେ, ଭେଟେନାରୀ ଡକ୍ଟର୍ସ ମାନେ ଧାରଣାରେ ବସିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଆମ ସଂଘର ଯେଉଁଗୁଡ଼ା ରହିଛି, ସେଗୁଡ଼ାକ ସରକାର ବିଭିନ୍ନ ସମୟରେ ଟାଳଟୁଳ ନୀତି କରିକି କରୁନାହାନ୍ତି। ବିଭିନ୍ନ ସମୟରେ କେବଳ ପ୍ରତିଶ୍ରୁତି ଦେଇକି ମାନେ ଆଉ କିଛି କରୁନାହାନ୍ତି। ସେଥିପାଇଁ ଆମର ପୂର୍ବରୁ ଏଇଟା ଅଲ୍ଟିମେଟମ୍ ଦିଆହେଇଥିଲା ଯେ 18 ତାରିଖରୁ ପିଲାମାନେ ମାସ୍ ଲିଭ୍ରେ ଯିବେ। ସେଥିପାଇଁ ସମସ୍ତେ ଧାରଣାରେ ବସିଛନ୍ତି। କ'ଣ ପଦକ୍ଷେପ ନେବେ ସାର୍ ଆପଣଙ୍କ ତରଫରୁ? ଆମ ତରଫରୁ ପଦକ୍ଷେପ କ'ଣ, ସରକାର ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ଏବେ ସେମାନେ ମାସ୍ ଲିଭ୍ରେ ଅଛନ୍ତି। ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ବି ହେଉଛି, ଆମ ପାଖକୁ ଖବର ଆସୁଛି। ତେଣୁ ସରକାର ଯାହା ଡିସାଇଡ଼୍ କରିବେ, ସେଇ ଅନୁସାରେ ସରକାର ଏଥିରେ ପଦକ୍ଷେପ ନେବା ନିହାତି ଉଚିତ। ଧାରଣା ଦେବା ଲାଗି ପବ୍ଲିକରେ କିଛି ଅସୁବିଧା ହେଉନାହିଁ ତ ସାର୍? ନିଶ୍ଚିତ ଅସୁବିଧା ହେବ। ଯେଉଁଠି ଆମର ଆମେ ଏଲ୍ ମାନେ ଅଛନ୍ତି, ସେମାନେ ସବୁ କାମ କରିପାରିବେନି। ଡାକ୍ତରମାନଙ୍କ ଦ୍ୱାରା ଯେଉଁ କାମ ଗୁଡ଼ାକ ହେବା କଥା, ସେଗୁଡ଼ାକ ହେବନି। ଆମର ସ୍କିମାଟିକ୍ କାମ ଚାଲିଛି, ଯେଉଁଗୁଡ଼ାକ କି ଡାକ୍ତରମାନଙ୍କ ବିନା ଇଏରେ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପବ୍ଲିକକୁ ଅସୁବିଧା ହେବ।